କନକପୁର ନାମକ ଗୋଟିଏ ଛୋଟିଆ ରାଜ୍ୟ ଥିଲା। ସେହି ରାଜ୍ୟର ରାଜାଙ୍କର କେହି ପୁଅପାତି ନଥିଲେ। ସେହି ରାଜାଙ୍କର ଗୋଟିଏ ବୋଲି ଝିଅ ଥିଲା। ତାହାର ନାମ ରାଜକୁମାରୀ ବିନ୍ଦୁ। ଦିନେ ରାଜକୁମାରୀଙ୍କୁ ରାଜା ଆସି କହିଲେ, ରାଜକୁମାରୀ ବିନ୍ଦୁ, ତୁମ ହେଉଛ ଏ ରାଜ୍ୟର ରାଜକୁମାରୀ। ତେଣୁକରି ତୁମେ କେବେ ହେଲେ ଏ ରାଜମହଲ ଛାଡ଼ି ବାହାରକୁ ଯିବ ନାହିଁ। ତୁମେ ଗଲେ ପ୍ରଜାମାନେ କ'ଣ କହିବେ? ତେଣୁକରି ତୁମେ ସବୁବେଳେ ଏ ରାଜମହଲ ଭିତରେ ରହିବ, କେବେ ହେଲେ ବାହାରକୁ ଯିବ ନାହିଁ। ଏହି କଥାଟି ମୋର ମନେ ରଖିଥାଅ। ରାଜାଙ୍କର ଏହି କଥା ଶୁଣି ରାଜକୁମାରୀ ବହୁତ ମନ ଦୁଃଖ କଲେ। ରାଜକୁମାରୀଙ୍କର ଟୁନୀ ନାମକ ଗୋଟିଏ ଛୋଟିଆ ପକ୍ଷୀଟିଏ ସାଙ୍ଗ ଥିଲା। ପାଖରେ ଥିବା ରାଜ ଉଦ୍ୟାନରେ ଟୁନା ଟୁନି ଦୁଇଟି ପକ୍ଷୀ ବସା ବାନ୍ଧି ଗଛ ଡାଳରେ ବହୁତ ଖୁସିରେ ରହୁଥିଲେ। ଟୁନି ସବୁବେଳେ ଟୁନାକୁ ବସା ଡାଳରେ ଛାଡ଼ିଦେଇ ରାଜ ଉଦ୍ୟାନକୁ ପଳାଇ ଆସୁଥିଲା। ରାଜମହଲକୁ ଆସି ରାଜକୁମାରୀଙ୍କ ସହିତ ଦୁଃଖ ସୁଖ ହୋଇଥାଏ। ଦିନେ ଟୁନି ଆସି ଦେଖେ ତ ରାଜକୁମାରୀ ମନ ଦୁଃଖରେ ବସିଛି। ଟୁନି ଚଢ଼େଇ ରାଜକୁମାରୀକୁ କହୁଛି, ରାଜକୁମାରୀ, ତୁମର କ'ଣ ହେଇଛି? ତୁମେ ମନ ଦୁଃଖରେ କାହିଁ ବସିଛ? ରାଜକୁମାରୀ ପକ୍ଷୀଟିକୁ ସବୁ କଥା କହିଲା। ପକ୍ଷୀଟି ସବୁ କଥା ଶୁଣି ରାଜକୁମାରୀଙ୍କୁ କହୁଛି, ରାଜକୁମାରୀ, ଚାଲ ଆମେ ଲୁଚିକି ରାଜପ୍ରସାଦ ଛାଡ଼ି ବାହାରକୁ ପଳାଇବା। ତାପରେ ଲୁଚିକି ଦୁଇଜଣ ରାଜପ୍ରସାଦ ସାରି ବାହାରକୁ ପଳାଇଗଲେ। କିଛି ବାଟ ଗଲା ପରେ ବହୁତ ସୁନ୍ଦର ଗାଁଟିଏ ପଡ଼ିଲା। ସେହି ଗାଁକୁ ଦେଖି ରାଜକୁମାରୀ ବିନ୍ଦୁ ବହୁତ ଖୁସି ହୋଇଗଲା ଏବଂ ପକ୍ଷୀଟିକୁ କହିଲା, ଦେଖିଲୁ ଟୁନି, ଏ ଗାଁ ବହୁତ ସୁନ୍ଦର ହୋଇନି? ପକ୍ଷୀ ଉଡ଼ି ଯାଉଛନ୍ତି, ପାହାଡ଼ ପର୍ବତ, ଗଛଲତା, ନଦୀ, କୂଅ, ଝରଣାର ଶବ୍ଦ ବହୁତ ସୁନ୍ଦର ଲାଗୁଛି। ପୁଣି କିଛି ବାଟ ଗଲା ପରେ ବହୁତ ସୁନ୍ଦର ଜଙ୍ଗଲଟିଏ ଦେଖିଲେ। ଜଙ୍ଗଲଟିକୁ ଦେଖି ରାଜକୁମାରୀ ବିନ୍ଦୁ ବହୁତ ଖୁସି ହୋଇଗଲା। ଖୁସିରେ ଛୋଟ ପକ୍ଷୀକୁ କହୁଛି, ଦେଖିଲୁ, ଏ ଜଙ୍ଗଲଟି କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଦିଶୁଛି ରେ, ବହୁତ ବଢ଼ିଆ ଲାଗୁଛି। ଏଥର ଚାଲ ଆମେ ପଳାଇବା ଗାଁ ଆଡ଼ିକି। ସନ୍ଧ୍ୟା ହୋଇଗଲାଣି। ଇଏ ହେଉଛି ଜଙ୍ଗଲଟା, ଚାଲ। ତାପରେ ରାଜକୁମାରୀ ଆସି ଗାଁ ମୁଣ୍ଡରେ ଥିବା ଗଛ ମୂଳରେ ବସି ପଡ଼ିଲା। ସେତେବେଳକୁ ସନ୍ଧ୍ୟା ହୋଇ ପଡ଼ିଲେଣି। ସେହି ସମୟରେ ଯୁବକଟିଏ ଗାଁ ଆଡ଼ୁ ଆସୁଥିବାର ରାଜକୁମାରୀ ଦେଖିଲେ। ଗଛ ମୂଳରେ କିଏ ବସିଥିବାର ଦେଖି ଯୁବକଟି ରାଜକୁମାରୀଙ୍କ ପାଖକୁ ଆସିଲା। ପାଖକୁ ଆସି ଯୁବକଟି କହୁଛି, କିଏ? ମୁଁ ତ ତୁମକୁ ଏ ଗାଁରେ କେବେ ଦେଖିନି। ଆଉ ତୁମେ ସନ୍ଧ୍ୟାବେଳଟାରେ ଏ ଗଛ ମୂଳେ ବସି କ'ଣ କରୁଛ? ରାଜକୁମାରୀ ନିଜର ପରିଚୟ ନ ଦେଇ ସେ ଯୁବକଟିକୁ କହୁଛି, ମୁଁ ଏ ଗାଁର ନୁହଁ, ଆମ ଘର ବହୁତ ଦୂର। ମୁଁ ଘରକୁ ଯିବା ପାଇଁ ବାଟ ପାଉନାହିଁ। ହଉ, ତୁମେ ଆସ, ଏଇଠି ପାଖରେ ମୋ ଘର, ମୋ ଘରେ ରହିଯିବ। ତାପରେ ରାଜକୁମାରୀ ଓ ଛୋଟ ପକ୍ଷୀ ସେ ଯୁବକ ସହିତ ତା ଘରକୁ ଚାଲିଲେ।
ଯୁବକଟିର ଘରେ ପହଞ୍ଚିଲେ। ଇଏ ହେଉଛି ମୋ ଘର। ତୁମେ ଯେତେ ଦିନ ଚାହିଁବ ମୋ ଘରେ ତୁମେ 2 ଜଣ ରହିପାରିବ। ଗୋଟେ ଦିନ ସେ ଯୁବକ ଘରେ ନଥାଏ। ରାଜକୁମାରୀ ଓ ଟିକି ପକ୍ଷୀ 2 ଜଣ ଘରେ ଥାଆନ୍ତି। ରାଜକୁମାରୀ ଟିକି ପକ୍ଷୀକୁ କହୁଛି, ଆଲୋ ଟୁନି, ଚାଲୁନୁ ଆମେ ବାହାରକୁ ବୁଲିବା ପାଇଁ ଯିବା। ସେ ଯୁବକ ତ ଘରେ ନାହିଁ, ଚାଲ ଆମେ ବୁଲିକି ବାହାରୁ ଆସିବା। ଏହା କହି ଛୋଟ ପକ୍ଷୀ ଓ ରାଜକୁମାରୀ ବୁଲିବା ପାଇଁ ବାହାରକୁ ଚାଲିଲେ। କିଛି ବାଟ ଗଲା ପରେ ରାଜକୁମାରୀକୁ ଛୋଟ ପକ୍ଷୀଟି କହୁଛି, ରାଜକୁମାରୀ, ଦେଖିଲ କେତେ ସୁନ୍ଦର ଜାଗା, ଦେଖ କେତେ ସୁନ୍ଦର ଲାଗୁଛି ଏ ପରିବେଶ। ଟିକି ଚଢ଼େଇଟି ରାଜକୁମାରୀଙ୍କ ଚାରିପଟେ ବୁଲି ବୁଲି ଏହିପରି କହୁଥାଏ। ବହୁତ ସୁନ୍ଦର ଲାଗୁଥାଏ ସେହି ଜାଗାଟି ରାଜକୁମାରୀଙ୍କୁ। ରାଜକୁମାରୀ ଛୋଟ ପକ୍ଷୀଟିକୁ କହିଲା, ହଁ ଲୋ ଟୁନି, ଏ ଗଛ, ପାହାଡ଼, ପର୍ବତ, ପକ୍ଷୀମାନଙ୍କର ରାବ ବହୁତ ସୁନ୍ଦର ଲାଗୁଛି। ମୋ ରାଜମହଲ ଭିତରେ ରହି ବହୁତ ଅଣନିଶ୍ୱାସୀ ହୋଇପଡ଼ୁଥିଲି। ଛୋଟ ପକ୍ଷୀ ଓ ରାଜକୁମାରୀ ଏହିପରି ସବୁଦିନ ବୁଲାବୁଲି କରି ଯୁବକ ନ ଆସିବା ପୂର୍ବରୁ ସେ ଘରକୁ ଫେରିଯାଆନ୍ତି। ସେପଟେ ରାଜମହଲରେ ରାଜକୁମାରୀ ବିନ୍ଦୁକୁ ମହାରାଜା ନ ପାଇ ବହୁତ ବ୍ୟସ୍ତ ହୋଇ ପଡ଼ିଉଠିଲେ। ତାପରେ ରାଜା ସେନାପତିକୁ ଡାକି କହିଲେ, ସେନାପତି, ତୁମେ ଯାଅ ରାଜ୍ୟ ସାରା ବୁଲି ବୁଲି ଘୋଷଣା କରିଦିଅ ଯେ ଯିଏ ରାଜକୁମାରୀ ବିନ୍ଦୁକୁ ଖୋଜିକିରି ଦେବ ତାହାକୁ ମୁଁ 100 ସୁନମୁଦ୍ରା ପ୍ରଦାନ କରିବି। ସେନାପତି ରାଜାଙ୍କର ଆଦେଶ ମାନି ନିଜ ଘୋଡ଼ାରେ ବସି ଚାଲିଲେ। ସେନାପତି କିଛି ବାଟ ଗଲା ପରେ ଗାଁ ପଡ଼ିଲା। ଶୁଣ, ଆମ ରାଜ୍ୟର ରାଜକୁମାରୀ ହଜି ଯାଇଛନ୍ତି। ଯିଏ ଆମ ରାଜ୍ୟର ରାଜକୁମାରୀକୁ ଖୋଜିକି ଦେବେ ତାଙ୍କୁ 100 ସ୍ୱର୍ଣ୍ଣମୁଦ୍ରା ରାଜା ପ୍ରଦାନ କରିବେ। ଯୁବକ ଗୋପାଳ କାମଦାମ ସାରି ଘରକୁ ଫେରୁଥିବା ସମୟରେ ଗାଁ ମୁଣ୍ଡରେ ଲୋକମାନେ ରାଜଜେମା ହଜିଯିବାର କଥା ଶୁଣିଲା। ମନେ ମନେ ଭାବୁଥାଏ, ମୁଁ କେଉଁଠି ରାଜକୁମାରୀକୁ ପାଇଯାଆନ୍ତି ହେଲେ। ଏହା ଭାବି ତରବର ହୋଇ ଘରକୁ ଫେରିଲା। ରାଜକୁମାରୀଙ୍କୁ ଗୋପାଳ ଯାଇ ସବୁ କଥା କହିଲା। ରାଜକୁମାରୀ ଏହା ଶୁଣି ବହୁତ ମନ ଦୁଃଖ କଲେ। ତାପରେ ରାଜକୁମାରୀ ଗୋପାଳକୁ ନିଜର ପରିଚୟ ଦେଲା ଏବଂ ରାଜାଙ୍କର ବିଷୟରେ ସବୁ କଥା ଗୋପାଳକୁ କହିଲା। ଗୋପାଳ ଏହା ଶୁଣି କହିଲା, ରାଜାଙ୍କୁ ଆମେ ପାନେ ଦେବା ଏବଂ ଉଚିତ ଶିକ୍ଷା ଦେବା। ତା ପରଦିନ ସକାଳେ ରାଜକୁମାରୀ, ଛୋଟ ପକ୍ଷୀ ଓ ଗୋପାଳ ରାଜମହଲ ଆଡ଼ିକି ଚାଲିଲେ। ମହାରାଜ, ରାଜକୁମାରୀକୁ ନିଅ, ମୁଁ ଖୋଜି ଆଣିଲେ। ଆପଣଙ୍କ ଘୋଷଣା ମୁତାବକ ମୋତେ 100 ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କର। ଏହା ଶୁଣି ମହାରାଜ କହିଲେ, ହଁ ଗୋପାଳ, ମୁଁ ଜାଣିଛି। ତୁମେ ଅପେକ୍ଷା କର, ମୁଁ ଯାଉଛି ସ୍ୱର୍ଣ୍ଣମୁଦ୍ରା ତୁମ ପାଇଁ ଆଣିକି ଆସିବି। ଏହା କହି ମହାରାଜ ସ୍ୱର୍ଣ୍ଣମୁଦ୍ରା ଆଣିବା ପାଇଁ ଭିତରକୁ ଚାଲିଲେ। ତାପରେ ମହାରାଜାଙ୍କ ପଛେ ପଛେ ରାଜକୁମାରୀ ଭିତରକୁ ଚାଲିଲେ। ତାପରେ ରାଜାଙ୍କ ପଛେ ପଛେ ରାଜକୁମାରୀ ଯାଇ ରାଜାଙ୍କୁ ବାହାର ପଟୁ
କବାଟ ଦେଇଦେଲା। ରାଜା ଭିତର ପଟୁ ଯେତେ ଚିତ୍କାର କଲେ କେହି ଶୁଣିଲେ ନାହିଁ। କିଛି ଫଳପ୍ରଦ ହେଲା ନାହିଁ। ତାପରେ ରାଜା ଅନୁତପ୍ତ କଲେ ଏବଂ ଜାଣିଲେ ସମସ୍ତଙ୍କୁ ସ୍ୱାଧୀନତା ଦରକାର।